ଜୟ ଜଗନ୍ନାଥ। ଆପଣ କ'ଣ କେବେ କେଉଁ ମନ୍ଦିରରେ କେଉଁ ଦେବୀଙ୍କୁ ଓଲଟା ହୋଇ ରହିଥିବାର ଦେଖିଛନ୍ତି? ଆଜ୍ଞା ହଁ, ପୁରୀ ଜଗନ୍ନାଥ ମନ୍ଦିରରେ କୁଆଡ଼େ ଏକାଦଶୀ ମାତା ଓଲଟା ହେଇ ଅଛନ୍ତି। ଥରେ ବ୍ରହ୍ମା ଦାରୁବ୍ରହ୍ମଙ୍କ ଦର୍ଶନ ନିମନ୍ତେ ଶ୍ରୀକ୍ଷେତ୍ର ଆସିଥିଲେ। ମହାପ୍ରଭୁଙ୍କ ଅପୂର୍ବ ଦର୍ଶନ ପରେ ମହାପ୍ରସାଦ ଗ୍ରହଣ ନିମନ୍ତେ ତାଙ୍କ ମନ ବ୍ୟାକୁଳ ହୋଇଉଠିଲା, କିନ୍ତୁ ସେ ପ୍ରସାଦ କେଉଁଠି ବି ପାଇନଥିଲେ। ହଠାତ୍ ସେ ଦେଖିଲେ ରାସ୍ତା କଡ଼ରେ ଗୋଟିଏ ଶ୍ୱାନ ଏକ ପତ୍ରରେ କିଛି ପ୍ରସାଦ ଖାଉଛି। ଭକ୍ତି ଓ ଭାବରେ ଲୀନ ସୃଷ୍ଟିକର୍ତ୍ତା ବ୍ରହ୍ମା ସେଇ ପତ୍ରରୁ ଯାଇ ମହାପ୍ରସାଦ ଗ୍ରହଣ କରିଦେଇଥିଲେ। କିନ୍ତୁ ସେଇଦିନ ଥିଲା ଏକାଦଶୀ, ଯେଉଁଦିନ କୌଣସି ମତରେ ଅନ୍ନ ଖାଇବା ବାରଣ ଥାଏ। ତେଣୁ ଏକାଦଶୀ ମାତା ସଙ୍ଗେ ସଙ୍ଗେ ପ୍ରକଟ ହୋଇ ତାଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। ହେଲେ ଭାବର ଠାକୁର ଭାବଗ୍ରାହୀ ବ୍ରହ୍ମାଙ୍କ ଭାବକୁ ଠିକ୍ ବୁଝିପାରିଥିଲେ, ଆଉ ସେ ପ୍ରକଟ ହୋଇ କହିଥିଲେ, ଶ୍ରୀକ୍ଷେତ୍ରରେ ଏକାଦଶୀ ଦିନ ମଧ୍ୟ ଅନ୍ନ ମହାପ୍ରସାଦ ଗ୍ରହଣ କରିହେବ। ତେଣୁ ପ୍ରତୀକାତ୍ମକ ଭାବେ କୁହାଯାଏ ଯେ ପ୍ରଭୁ ଏକାଦଶୀଙ୍କୁ ଓଲଟା ଝୁଲାଇଛନ୍ତି। କିନ୍ତୁ ଏହି ଲୀଳା ପଛରେ ପ୍ରଭୁ ସଂସାରକୁ ଏଇ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତ ନୀତି ନିୟମରୁ ଉର୍ଦ୍ଧ୍ୱରେ ଥାଏ ଭାବ ଏବଂ ଭକ୍ତି। ତେବେ ଭାରତବର୍ଷରେ କେଉଁଠି ମାତା ଏକାଦଶୀଙ୍କ ମନ୍ଦିର ଅଛି, ଯଦି ଜାଣିଥିବେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।